ଉତ୍ତର ପ୍ରଦେଶରେ ଏକ ଜାଲ୍ ନୋଟ୍ କାର ରାକେଟ୍ର ପର୍ଦ୍ଦାଫାସ୍ କରିଛି ପୋଲିସ୍। ପ୍ରୟାଗରାଜର ଏକ ମଦ୍ରାସାରେ ଏହି ଜାଲ୍ ନୋଟ୍ କାରବାର ଚାଲିଥିଲା। ଉତ୍ତରପ୍ରଦେଶ ପୋଲିସ ମଦ୍ରାସାରେ ଚଢ଼ାଉ କରି ଏକ ଅତ୍ୟାଧୁନିକ ପ୍ରିଣ୍ଟିଂ ମେସିନ୍ ସହ ଚାରି ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ମଦ୍ରାସାର କାର୍ଯ୍ୟକାରୀ ପ୍ରିନ୍ସିପାଲ ମଧ୍ୟ ରହିଛନ୍ତି। ତାଙ୍କ ଘର ଭଦ୍ରକ ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। ଏ ଗ୍ୟାଙ୍ଗ 100 ଟଙ୍କିଆ ଜାଲ୍ ନୋଟ୍ ପ୍ରସ୍ତୁତ କରୁଥିଲେ। ଏଥିପାଇଁ ମଦ୍ରାସା ପରିସରରେ ଏକ ପ୍ରିଣ୍ଟିଂ ମେସିନ୍ ରଖାଯାଇଥିଲା। ଘଟଣାସ୍ଥଳରୁ 130,000 ଟଙ୍କା ଜାଲ୍ ନୋଟ୍ ଜବତ କରାଯାଇଛି। ଜାଲ୍ ନୋଟ୍କୁ ନେଇ ଅଭିଯୁକ୍ତମାନେ ସ୍ଥାନୀୟ ଅଞ୍ଚଳରେ କାରବାର କରୁଥିଲେ। ଜାଲ୍ ନୋଟ୍ କାରବାରରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ଚାଲିଛି ଖୋଳତାଡ଼। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ ଉପସ୍ଥିତ ରହୁଛନ୍ତି। ସ୍ନିଗ୍ଧ ଚନ୍ଦନ, ଉତ୍ତରପ୍ରଦେଶ ପ୍ରୟାଗରାଜର ଜାଲ୍ ନୋଟ୍ କାରବାର, ଗୋଟିଏ ମଦ୍ରାସାରୁ ଜବତ କରାଯାଇଛି ଜାଲ୍ ନୋଟ୍, ଏବଂ ମଦ୍ରାସାର ପ୍ରିନ୍ସିପାଲ ଆସିଷ୍ଟାଣ୍ଟ ପ୍ରିନ୍ସିପାଲଙ୍କର ଭଦ୍ରକର ତାଙ୍କ ଘର। ନିଶ୍ଚିତ ଭାବରେ ପ୍ରୟାଗରାଜ ଯୋଉ ମଦ୍ରାସାରେ ଯୋଉ ଜାଲ୍ ନୋଟ୍ ଜବତ ଘଟଣାରେ ଜାଲ୍ ନୋଟ୍ ର ଓଡ଼ିଶା ଲିଙ୍କ ନେଇକି ମଧ୍ୟ ସାମ୍ନାକୁ ଆସିଛି। ସେ ନେଇକି ମଧ୍ୟ ପୋଲିସ ପ୍ରୟାଗରାଜ ପୋଲିସ ଓଡ଼ିଶା ପୋଲିସ ସହିତ ଯୋଗାଯୋଗ କରିଛି, ଏବଂ ଗୋଟିଏ ଟିମ୍ ମଧ୍ୟ ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ଯୋଉ ରହିଛି ଭଦ୍ରକ ଅଞ୍ଚଳର କଥା କୁହନ୍ତୁ, ଭଦ୍ରକ ଅଞ୍ଚଳରେ ଏବେ ରେଡ୍ ଚାଲିଛି ଯାହା ଏସ୍ପିଙ୍କ ପକ୍ଷରୁ ସୂଚନା ରହିଛି। ତେବେ ରେଡ୍ ସମୟରେ ଯାହା ଜଣାପଡ଼ୁଛି ମାଷ୍ଟର ମାଇଣ୍ଡ ରହିଛି ଯେ ମଦ୍ରାସାର ଯିଏ ଥିଲେ ସେ ତାଙ୍କର ଘର ଯେହେତୁ ଭଦ୍ରକ ଅଞ୍ଚଳରୁ ବୋଲି ଜଣାପଡ଼ିଥିଲା, ଯେ ଭଦ୍ରକରେ ରେଡ୍ ଚାଲିଛି। ରେଡ୍ ପ୍ରକ୍ରିୟା ଯେତେବେଳେ ଶେଷ ହେବ ଜଣାପଡ଼ିବ ଯେ ଭଦ୍ରକ ଅଞ୍ଚଳରୁ କ'ଣ କ'ଣ ସବୁ ଜବତ କରାଯାଉଛି। କାହିଁକି ନା ଯୋଉ ମଦ୍ରାସାରୁ ସେଠି ପ୍ରୟାଗରାଜ ମଦ୍ରାସାରୁ ଯୋଉଭଳି ଭାବରେ ଆପଣ ଦେଖନ୍ତୁ ଯୋଉ ରହିଛି ଯୋଉ ମଦ୍ରାସାରୁ ଯାହା ଗଣମାଧ୍ୟମ ମାନେ ଯୋଉଭଳି ଭାବରେ ସୂଚନା ଦେଉଥିଲେ କି ଯେ ସେଠାରୁ ମଧ୍ୟ କିଛି ଆପତ୍ତିଜନକ ସାମଗ୍ରୀ କଥା କୁହନ୍ତୁ କିମ୍ବା ଯୋଉ ରହିଛି ଯୋଉଭଳି ଭାବରେ ଆପଣ ଜାଲ୍ ନୋଟ୍ ମଧ୍ୟ ଜବତ କରାଯାଇଛି, ତେବେ ସେସବୁ ଦିଗକୁ ନେଇକି ଏବେ ପ୍ରୟାଗରାଜ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି। ଭଦ୍ରକରେ ରେଡ୍ ଚାଲିଛି, ରେଡ୍ ପ୍ରକ୍ରିୟାକୁ ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। କିନ୍ତୁ ଯୋଉଭଳି ଭାବରେ ଭଦ୍ରକରେ ଏବେ ଯୋଉ ଓଡ଼ିଶା ପୋଲିସ ଏବଂ ଭଦ୍ରକ ପୋଲିସ ସହାୟତାରେ ଓଡ଼ିଶା ପୋଲିସର ହସ୍ତକ୍ଷେପ ରହିବ କି? କାରଣ ଯୋଉଭଳି ଭାବରେ ପ୍ରୟାଗରାଜରେ ପ୍ରିଣ୍ଟିଂ ଚାଲିଥିଲା ଜାଲ୍ ନୋଟ୍, ସେ ସ୍ଥାନୀୟ ଅଞ୍ଚଳରେ ଜାଲ୍ ନୋଟ୍ ର କାରବାର ମଧ୍ୟ କରାଯାଉଥିଲା। ଯେହେତୁ କାର୍ଯ୍ୟକାରୀ ପ୍ରିନ୍ସିପାଲଙ୍କର ସମ୍ପୃକ୍ତି ରହିଛି ତାଙ୍କ ଘର ଭଦ୍ରକରେ, ଏବଂ ଓଡ଼ିଶାରେ ମଧ୍ୟ ଜାଲ୍ ନୋଟ୍ କାରବାର ହେଉଥିବା ଭଳି ଗୋଟେ ଆଶଙ୍କା କରାଯାଇପାରେ କି? ନିଶ୍ଚିତ ଭାବରେ ଯେତେବେଳେ ଯୋଉ ମଦ୍ରାସାର ଯୋଉ ପ୍ରୟାଗରାଜ ମଦ୍ରାସାର ଯେତେବେଳେ ଏତେ ବିପୁଳ ପରିମାଣର ଜାଲ୍ ନୋଟ୍ ଜବତ କରାଯାଇଛି, ତେବେ ଓଡ଼ିଶା ଲିଙ୍କ ଯେତେବେଳେ ସାମ୍ନାକୁ ଆସିଛି, ତେବେ ଓଡ଼ିଶାରେ ଆଉ କେଉଁଠି କେଉଁଠି ଏଭଳି ଜାଲ୍ ନୋଟ୍ ଲିଙ୍କ ରହିଛି ବା ଜାଲ୍ ନୋଟ୍ କାରଖାନା ରହିଛି କିମ୍ବା ଜାଲ୍ ନୋଟ୍ ଠାବ କରାଯାଉଛି, ସେ ନେଇକି ଓଡ଼ିଶା ପୋଲିସ ଏବେ ଘଣ୍ଟା ଭିଡ଼ିଛି ତଦନ୍ତ କରିବା ପାଇଁ କି ପ୍ରୟାଗ ଯୋଉ ପୋଲିସ ଆସିଛି, ୟୁପି ପୋଲିସ ଆସିଛି, ଭଦ୍ରକରେ ରେଡ୍ ଚାଲିଛି। ତେବେ ସେଇ ରେଡ୍ ପ୍ରକ୍ରିୟା ଶେଷ ହେବା ପରେ ଜଣାପଡ଼ିବ ଯେ ଭଦ୍ରକରେ ଆଉ କେଉଁଠି କେଉଁଠି ଲିଙ୍କ ରହିଛି କିମ୍ବା ଆଉ କେଉଁ କେଉଁ ଜିଲ୍ଲାରେ ଜାଲ୍ ନୋଟ୍ ର ଲିଙ୍କ ରହିଛି, ଯୋଉ ମଦ୍ରାସାରୁ ଗିରଫ ହୋଇଥିବା ବ୍ୟକ୍ତିଟି ତାର ଲିଙ୍କ ରହିଛି କି ଆଉ କେଉଁ କେଉଁ ଜିଲ୍ଲାରେ, ଏସବୁ ଦିଗକୁ ନେଇକି ଖୋଲତାଡ଼ ନିଶ୍ଚିତ ଭାବରେ ପୋଲିସ କରିବ। ସେ ନେଇକି ମଧ୍ୟ ରେଡ୍ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ରେଡ୍ ଚାଲିଛି ଏବଂ ରେଡ୍ରୁ କ'ଣ କ'ଣ ସବୁ ମିଳୁଛି ଯେ କାହିଁକି ନା ଯାହା ଜଣାପଡ଼ିଛି ଯେ ମଦ୍ରାସାରୁ ଯୋଉ ବ୍ୟକ୍ତି ଜଣକ ଗିରଫ ହେଇଛନ୍ତି ତାଙ୍କର ଲିଙ୍କ ବା ତାଙ୍କର ଘର କୁହାଯାଉଛି ଯେ କି ଭଦ୍ରକ ଅଞ୍ଚଳରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।